ଭଦ୍ରକରେ ବନ୍ଦ ଡାକରା ଦିଆହେଇଛି। ଏହାର କାରଣ ହେଉଛି, ଭଦ୍ରକରେ ଯେଉଁ ଟେକ୍ସଟାଇଲ୍ ମିଲ୍ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା, ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ନେଇ ସେମାନେ ଆଜି ପର୍ଯ୍ୟନ୍ତ ଜାଗା ଦେଉନାହାନ୍ତି। ଯେଉଁଥିପାଇଁ ଯାହାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ବନ୍ଦ ଡାକରା ଦିଆହେଇଛି, ଯେଉଁଟାକି ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହାକୁ ସମର୍ଥନ ଜଣାଇଛନ୍ତି। ଟ୍ରେନ୍ଠୁ ଆରମ୍ଭ କରିକି, ନ୍ୟାସନାଲ୍ ହାଇୱେଠୁ ଆରମ୍ଭ କରି ସ୍କୁଲ, କଲେଜ, କଚେରୀ ସବୁ ବନ୍ଦ ଅଛି। ସାଧାରଣ ଦୋକାନ ବଜାର ଯେତିକି, ସମସ୍ତେ ବନ୍ଦ କରିକି ଏ ବନ୍ଦକୁ ମାନେ ସମର୍ଥନ ଜଣାଇଛନ୍ତି। ଭଦ୍ରକରେ ଯେତେ ଶୀଘ୍ର ଟେକ୍ସଟାଇଲ୍ ମିଲ୍ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବେ, ସେତେ ଶୀଘ୍ର ଆମର ଦାବି ପୂରଣ ହେବ ଏବଂ ଆମେ ଏ ଦାବିରୁ ଓହରିବୁ। ଆମେ ଆଜି ଗୋଟିଏ ଜିନିଷ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, ଯେତେ ଶୀଘ୍ର ଏଇ ଯେଉଁ ଟେକ୍ସଟାଇଲ୍ ମିଲ୍ ପାଇଁ ଜାଗା ଯୋଗାଇ ଦିଅନ୍ତୁ। କାରଣ ଭଦ୍ରକରେ ନୁହେଁ, ଆପଣଙ୍କର ଚିନ୍ତା କରନ୍ତୁ, ଶିଳ୍ପ ମାନେ ଶିଳ୍ପ ଜଗତର କହିବାକୁ ଗଲେ ଭଦ୍ରକରେ ଟୋଟାଲ୍ ଶିଳ୍ପ ନାହିଁ। ଏଇ ଯେଉଁ ଶିଳ୍ପ ଜିନିଷଟା ଯେଉଁ ବର୍ତ୍ତମାନ ଗୋଟେ ଆସିଛି, ସେଟାକୁ ଏଇ ବୈମାତୃକ ମନୋଭାବ ନେଇ ବନ୍ଦ କରା ନଯାଉ। ଭଦ୍ରକବାସୀ ଏଥିରେ ଉପକୃତ ହୁଅନ୍ତୁ, ଏତିକି ଆମ ରାଜ୍ୟ ସରକାର ପାଖରେ ନିବେଦନ ଏବଂ ଅନୁରୋଧ କରୁଛୁ। ଯେତେ ଶୀଘ୍ର ଆମର ଏ ଦାବିକୁ ପୂରଣ କଲେ ଆମେ ଉପକୃତ ହେବୁ।